ପଶିଥିଲା ଯେ ଆଉ ପୁରା ବର୍ଷା ଯୋଗୁଁ ପୁରା କାଦୁଅ ଯାଇଛି, ଆଉ ଯାହାକୁ କହିଲେ ଶୁଣୁନାହାନ୍ତି, ସରପଞ୍ଚ ନା କି ଆଉ କେହି ଶୁଣୁନାହାନ୍ତି, ପୁରା କାଦୁଅ ହୋଇଯାଇଛି ରାସ୍ତା। ଏଠି ରାସ୍ତା ଠିକ୍ ନାହିଁ, ପୁରା ବର୍ଷା ଯୋଗୁଁ ପୁରା କାଦୁଅ ହୋଇଯାଇଛି। ଆମ ଗାଁର ବୁଢ଼ୀଟା ମୋ ଆଈ ଲାଗିବ, ତାଙ୍କୁ ଜ୍ୱର ଯେ ଆମ୍ବୁଲାନ୍ସକୁ ଆମେ ଡାକିଲୁ ଯେ ଏଇ ରାସ୍ତା ବହୁତ ଖଜଡ଼ା ଥିଲା, ଗାଡ଼ିଟା ଆମ୍ବୁଲାନ୍ସଟା ସେଠି ଫସି ଯାଇଥିଲା ତ ଆମେ ଟିକେ ଠେଲିଲୁ, ତାପରେ ଯାଇ ଗାଡ଼ି ଉଠିଲା।